ଜଗନ୍ନାଥ। ଆମେ ଟିକେ ବାହାରିବନି ଗାଁକୁ ଯିବା ପାଇଁ ଆସିକି ଷ୍ଟେସନରେ ବସିବନି। ଟ୍ରେନ୍ର ତାର ଦେଖା ଦର୍ଶନ ନେଇ କୁଆଡ଼େ ଗଲୁ ରେ ଟ୍ରେନ୍? ଆରେ ବେଟିକି ଶୀଘ୍ର ଟ୍ରେନ୍ ଆସିଗଲା। ତାର ଟ୍ରେନ୍ରେ ବସିଲୁ, ଆସିକି ଆମେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଷ୍ଟେସନରେ ଓହ୍ଲେଇ ପଡ଼ିଲା ପରେ ଏତେ ଖୁସି ଲାଗୁଥିଲା କି ଯାହା ଆମ ଗାଁକୁ ଆସିଗଲୁ। ଗାଁରେ ଯେଉଁ ମଜା, କ'ଣ ସହରରେ ସେ ମଜା ମିଳିବ? ତାପରେ ଅଟୋରେ ବସିଲୁ, ସିଧା ଆସି ଆମ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ମୋ ଝିଅ ପୁଅ କୁଆଡ଼େ ଗଲେ ମୁଁ ଖୋଜୁଥିଲି, ମାନେ ଝିଅ ପୁଅ କୁଆଡ଼େ ଗଲେ ସେପଟେ ଦେଖିବାକୁ ସେ ପାଣି ବୋତଲ ଧରି ରାସ୍ତାରେ ନାଚି ନାଚିକା ଯାଉଛନ୍ତି ବାପାଙ୍କ ପାଖକୁ। ବାପା ସ୍କୁଲରେ ଅଛନ୍ତି ନା, ସେଥିପାଇଁ ବାପାଙ୍କ ପାଇଁ ପାଣି ନେଇକି ଯାଉଛନ୍ତି। ତାପରେ ସେ ତାଙ୍କୁ ପଳେଇ ଆସନ୍ତି ଦୋକାନ ଘରକୁ। ମୁଁ ଟିକେ ଦୋକାନ ଘରେ କେତେ ଦିନ ହେଲା ବସି ନାହିଁ, ତ ଟିକେ ଦୋକାନ ଘରେ ଟିକେ ଭଲସେ ଟିକେ ଆଖି ପୁରେଇ ସବୁ ଦେଖୁଥାଏ ଜିନିଷ ପତ୍ର ସବୁ କ'ଣ ଅଛି। ତ ଦୋକାନ ଟିକେ ବସି ବିକ୍ରି କରିଦେଲି। ତାପରେ ଆମେ ବାହାରି ପଡ଼ିଲୁ ବାଡ଼ି ଯିବା ପାଇଁ। କି ବାଟରେ ଆମର ଗଛ ପଛ କ'ଣ ହେଇଛି, ସେଥିପାଇଁ ଦେଖିବାକୁ କୋଉଠି ବାହାରି ପଡ଼ିଲୁ। ବୋଉ ତାଙ୍କର ଏଠି ଝୁଲା ଧରିକି ଛିଡ଼ା ହେଇଛନ୍ତି। ତାପରେ 3 ଜଣ ଯାକ ଗାଡ଼ିରେ ବସି ବାହାରି ପଡ଼ିଲୁ ବାଡ଼ିକି ଯିବା ପାଇଁ। ତ ବାଡ଼ିରେ ଯାଇକି ପହଞ୍ଚିଗଲା ପରେ ଗଛପତ୍ର ମୋତେ ଦେଖି ଏତେ ଖୁସି ହେଇଗଲି। କହିଲି ଲୋ ମାଲୋ ତୁ ଆସିଛୁ? ମୁଁ ହଁ, ତମକୁ ଦେଖିବା ପାଇଁ ମୁଁ ଆସିଛି। ଦେଖନ୍ତୁ ବିଲାତି ଏଠିକାର ଏତେ ଖୁସିରେ କି ପାଚି ପୁରା ଲାଲ ଟକଟକ ଦେଖାଯାଉଛି। ତାପରେ ମୁଁ ବି ଟିକେ ଖୁସି ହେଇଗଲି। ତାପରେ ଏପଟେ ବିଲାତି ବୋଉ ଟିକେ ଚିଡ଼ଉଥାନ୍ତି, ମୁଁ ଟିକେ ତାଙ୍କୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ିଲି। ଏପଟେ ଦେଖନ୍ତୁ ମକା ଗଛ ମାନେ କୋଉଭଳିଆ ନାଚି ନାଚିକି କେତେ ଖୁସି ହେଇଯାଉଛନ୍ତି, ମୋତେ ସ୍ୱାଗତ କରୁଛନ୍ତି। ୱାଓ ରୁହଲୋ କାହିଁକି ଏମିତି ହଉଛ? ତାପରେ ଏପଟେ ମୁଁ ଦେଖିଲି ଟିକେ ଆମ୍ବ ଗଛ ସବୁ ବଉଳ ଆସିଯାଇଛି, କେତେ ବି ବଉଳ ହେଇଛି, ବହୁତ ସାରା ଆମ୍ବ ବି ହବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ସେମାନଙ୍କୁ ଗୋଟେ ଆମ୍ବ ଦେମି, ପାଚିଲା ପାଚିଲା ଆମ୍ବ। ତାପରେ ଏଠି ବିଲାତି ଛାଡ଼ି ସାରିଲା ପରେ ଆମେ ବାହାରି ପଡ଼ିଲୁ ଘରକୁ। ଜୟ ଜଗନ୍ନାଥ।